ଏଇଟା ତାହେଲେ ବେଙ୍ଗୁଲି ଘର। ଛି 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 ଛି, ଇଏ ଯୋଉ ଘର, ଏ ଘରଟା ଟୋଟାଲ ଉପରେ ରାନୁ ମଣ୍ଡଳ ଘର ଭଳିଆ ଦେଖାହେଉଛି। ଉପର ତଳୁ ସବୁଆଡ଼ୁ ରାନୁ ମଣ୍ଡଳ। ଏଠି ଟୋଟାଲି ବେଙ୍ଗୁଲି ହୁଷ୍ଟ ଫୁଷ୍ଟ ହେଇଯିବନି। ହଁ ଖାଇ ପିଇ ବସୁଥିବ ଆଉ ହୁଷ୍ଟ ଫୁଷ୍ଟ ହେଇଯିବନି, ଖାଇ ପିଇ ମୋଟା ହେଇଯିବନି। ଆଉ ଟିକେ ଡାକିବା ବେଙ୍ଗୁଲି କି କ'ଣ କରୁଛି। ବେଙ୍ଗୁଲି, ଏ ମା ବେଙ୍ଗୁଲି, ଆ ବା ଆ, ଆଇଲା। କିଏ? ଚିହ୍ନି ପାରୁନୁ? କିଏ କୁହନ୍ତୁ ନା ଆପଣ? ପଛ ଦେଖି କେମିତି ଚିହ୍ନିବି? ହଁ, ସେଟା ବି ଠିକ୍ କଥା। ହଉ ତାହେଲେ ବଦନ ଟିକେ ଦେଖେ। ମୁଁ ଏଠିକି ଆସିଛି, ମୋର ଗୋଟେ ନିବ୍ ଦରକାର। ହେଲେ ମୁଁ ତମକୁ କାହିଁକି ନିବ୍ ଦେବି? କ'ଣ କହିଲୁ? ତୁ ନିବ୍ କ'ଣ ପାଇଁ ଦବୁ? ହଁ, ମୁଁ ତ କହୁଛି ନିବ୍ ମୁଁ କ'ଣ ପାଇଁ ଦେବି? ଆବେ ହେଇ, ମୁଁ ହେଲି ଛୋଟୁ ବାବୁ। ଛୋଟ ସାପର ବେଶୀ ବିଷ। ତୁ କ'ଣ ଏକଥା ଜାଣିନୁ? ଏ ଶୁଣ, ମୁଁ ତତେ ଡାଇରେକ୍ଟ କହୁଛି, ଯଦି ତୁ ନିବ୍ଟା ନ ଦଉ ଟୋଟାଲ ଉପରେ ହଙ୍ଗାମା ହବ। ହଁ, ହବ। ଏମିତି ଅବୁଝା କାହିଁ ହଉଛୁ? ତୁ ତ ବୁଝିଲା ଝିଅଟା। ଏ ଶୁଣ, ଡାଇରେକ୍ଟ କହୁଛି, ନିବ୍ଟା ନଦେଲେ ଟୋଟାଲ ଉପରେ, ତୁ ଜାଣିନୁ ବୋଧେ, ସେ ଭିଡ଼ିଓ ଆଉ ଅଡ଼ିଓ ସବୁ ମୋ ପାଖରେ ଅଛି। ସେ ବାଳ ଧମକାଣି ମତେ ଦବନି ହେଲା। କାଣ୍ଟା କରିବ କିଛି ତମ ବାଳ କରିପାରିବନି ହେଲା। ହଉ ହେଲା ଆଉ, ସେ ଭିଡ଼ିଓ ଅଡ଼ିଓଟା ଭାଇରାଲ କରିଦେବା ଆଉ। ତମେ କ'ଣ ଏଇଆ କହିଲେ ମୁଁ ଭାବୁଛ ତମକୁ ନିବ୍ଟା ଦେବି ନା କ'ଣ? କ'ଣ ହେଲା? ତୁ ମୋତେ ନିବ୍ ଦବୁନି? ଏ ଶୁଣ, ମୁଁ ନିବ୍ ନେବି ଯିବି। ଏ ଶୁଣ, ମୁଁ ଛୋଟୁ ବାବୁ। ହସିଲେ ବିଜୁଳି ଝଲମଲ, ଆଉ ନାଚିଲେ ବସୁଧା ଟିଂ ଟିଂ ଦିଫାଲ। ଏ ଶୁଣ, ତୁ ଯଦି ମୋତେ ନିବ୍ଟା ନ ଦଉ, ମୁଁ ସେ ଭିଡ଼ିଓ ଆଉ ଅଡ଼ିଓ ଭାଇରାଲ କରିଦେବି। ତୁ ନାମଟା ନବୁ, ତାପରେ ତୁ ଜାଣିବୁ ଛୋଟୁ ବାବୁ କିଏ। ଏଥର ତୁ ଜାଣିପାରିଲୁ ତ? ଆଉ ଏ ଭିଡ଼ିଓ ଆଉ ଅଡ଼ିଓ ଭାଇରାଲ ପରେ ତୁ ଏ ଘରୁ ତ ବାହାରିବୁ, ଆଉ ଟୋଟାଲ ଉପରେ ଆଉ ବର୍ବାଦ ହେଇଯିବୁ। ସେଥିପାଇଁ କହୁଛି, ନିବ୍ଟେ ମୋତେ ଦେଇଦେ। କ'ଣ କହୁଛୁ, ଦବୁ ନା ଦବୁନି? ଆରେ କ'ଣ ହେଲା? ଦବୁ ନେଇ କହୁଥିଲୁ ବାଇଗିଣା। ଛୋଟୁ ବାବୁ କ'ଣ ସବୁ କରିପାରେ ବେଙ୍ଗୁଲିଟା। ହେଲେ ଟିକେ ଶୁଣ, ହଁ କହ। ମୁଁ ନିବ୍ ଦେବାକୁ ରାଜି। ନା, ମୋର ନିବ୍ ଦରକାର ନାହିଁ। ଗୋଟେ କ୍ୱାର୍ଟ ଦେଇଦେ ପଳେଇବି। ଗୋଟେ କ୍ୱାର୍ଟ, ହଁ ଗୋଟେ କ୍ୱାର୍ଟ।